माँ बापाଙ୍କୁ 150 କୋଟିର ଘର ଉପହାର। ତାମିଲ ଅଭିନେତା ଧନୁଷ ନିକଟରେ ଏକ ବିଳାସପୂର୍ଣ୍ଣ ଘର କିଣିଛନ୍ତି। ଚେନ୍ନାଇ ପରସ ଗାର୍ଡେନ ସ୍ଥିତ ଏହି ବିଳାସପୂର୍ଣ୍ଣ ଘରଟିକୁ ଧନୁଷ ତାଙ୍କ ମାଆ ବାପାଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ଧନୁଷଙ୍କ ପୂରା ପରିବାର ସେହି ଘରେ ରହିବେ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶକ ସୁବ୍ରମଣ୍ୟମ ଶିବା ଏନେଇ ଏକ ଫଟୋ ସେୟାର କରିଛନ୍ତି। ନିର୍ଦ୍ଦେଶକ ଲେଖିଛନ୍ତି, ମୋର ସାନ ଭାଇ ଧନୁଷ ନୂଆ ଘର ମୋତେ ଏକ ମନ୍ଦିର ପରି ଲାଗୁଛି। ସେ ନିଜ ମାତା ପିତାଙ୍କୁ ଏହି ସ୍ୱର୍ଗପରି ଘର ଉପହାର ଦେଇଛନ୍ତି। ଏଥିସହ ନିର୍ଦ୍ଦେଶକ ଧନୁଷଙ୍କୁ ଅନେକ ପ୍ରଶଂସା କରିଛନ୍ତି। ତେବେ ଗତ ଶୁକ୍ରବାର ଧନୁଷଙ୍କ ଫିଲ୍ମ ବାତି ରିଲିଜ୍ ହୋଇଛି। ଫିଲ୍ମଟି 50 କୋଟି ଟଙ୍କାର ବଜେଟ୍ର ପ୍ରସ୍ତୁତ ହୋଇଥିବା ବେଳେ 3 ଦିନରେ ଏହା 30 କୋଟି ଟଙ୍କା ରୋଜଗାର କରିସାରିଲାଣି। ଚଳଚ୍ଚିତ୍ର ପାରିବାରିକ ଡ୍ରାମା ଉପରେ ଆଧାରିତ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ବେଙ୍କି ଅତଲୁରୀ। ଏହା ତେଲୁଗୁ ଓ ତାମିଲ ଭାଷାରେ ରିଲିଜ୍ ହୋଇଛି।